ଭୁବନେଶ୍ୱର ଏମ୍ସ କୁ ବଡ ସଫଳତା। ଓଡିଶାରେ ପ୍ରଥମ ଲିଟଲେସ୍ ପେସମେକର ସଫଳ। ଛଅଟି ଏମ୍ସ ରୁ ଭୁବନେଶ୍ୱର ଏମ୍ସ ହେଲା ପ୍ରଥମ। ବିନା ଦ୍ୱିଧାରେ ବିରଳ ଅସ୍ତ୍ରୋପଚାର ସଫଳ। ସଫଳତା ପରେ ଏମ୍ସ ଡାକ୍ତରଙ୍କୁ ପ୍ରଶଂସାର ସୁଅ। ଭାରତର ଛଅଟି ଏମ୍ସ ମଧ୍ୟରେ ସର୍ବପ୍ରଥମ ଲିଟଲେସ୍ ପେସମେକର ପ୍ରତିରୋପଣ। ଏଭଳି ସଫଳତା ମିଳିଛି ଭୁବନେଶ୍ୱର ଏମ୍ସ କୁ। ହୃଦରୋଗ ବିଶେଷଜ୍ଞ ଦେବାଶିଷ ଆଚାର୍ଯ୍ୟ ଓ ଇଲେକ୍ଟ୍ରୋଫିଜିଓଲୋଜିଷ୍ଟ ଦେବାଶିଷ ଦାସ ଏହି ବିରଳ ଅସ୍ତ୍ରୋପଚାରକୁ ସଫଳ କରିଛନ୍ତି। ରୋଗୀଙ୍କର ସମ୍ପୂର୍ଣ୍ଣ ହାର୍ଟ ବ୍ଲକ୍ ଥିବା ଯୋଗୁଁ ରୋଗୀଠାରେ ଲିଡ୍ଲେସ୍ ପେସମେକର ପ୍ରତିରୋପଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ବିନା ଦ୍ୱିଧାରେ ଏହି ଅପରେସନ ସଫଳ ହୋଇଛି। ଏହି ପେସମେକର ବ୍ୟୟ ବହୁଳ ହୋଇଥିବା ବେଳେ ଏମ୍ସର ରିହାତି ମୂଲ୍ୟରେ ଏହାକୁ ଯୋଗାଇ ଦିଆଯାଇଛି। ଆମେ ଭୁବନେଶ୍ୱର ଏମ୍ସରେ ସବୁ ନ୍ୟୁ ଏମ୍ସ ମଧ୍ୟରୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଲିଡ୍ଲେସ୍ ପେସମେକର ଇମ୍ପ୍ଲାଣ୍ଟେସନ କରିଛୁ। ପେସେଣ୍ଟ ବାଇଲାଟ୍ରାଲ ସବ୍କ୍ଲେଭେନ୍ ଭେନ୍ ଷ୍ଟେନୋସିସ୍ ଥିବାରୁ କନଭେନ୍ସନାଲ ପେସମେକର ପସିବୁଲ ନଥିଲା। ପ୍ରୋସିଜର ପରେ ଏବେ ପେସେଣ୍ଟର କଣ୍ଡିସନ ଷ୍ଟେବୁଲ ଅଛି। ରୋଗୀଙ୍କର ଦୁଇପଟ ଛାତିରେ ସବ୍କ୍ଲାଭିଆନ ଭେନ୍ ବନ୍ଦ ରହିଥିଲା, ସେଥିପାଇଁ ଲିଡ୍ଲେସ୍ ପେସମେକରକୁ ଜଙ୍ଘର ଫିମେରାଲ ଭେନ୍ରୁ ପ୍ରତିରୋପଣ କରାଯାଇଥିଲା। ପ୍ରତିରୋପଣ ପରେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି ଡାକ୍ତର। ପ୍ରଥମ ଥରରେ ଏହି ବିରଳ ଅସ୍ତ୍ରୋପଚାର ସଫଳ ହୋଇଥିବାରୁ ଡାକ୍ତରୀ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ବିଭାଗୀୟ ମୁଖ୍ୟ ମେଡିକାଲ ସୁପରିଟେଣ୍ଡେଣ୍ଟ ସଚ୍ଚିଦାନନ୍ଦ ମହାନ୍ତି ଓ ନିର୍ଦ୍ଦେଶକ ଡାକ୍ତର ଗୀତାଞ୍ଜଳି। ଅସ୍ତ୍ରୋପଚାରକୁ ସଫଳ କରିଥିବା ସମସ୍ତ ବିଭାଗ ଏବଂ ଜିଏମ୍ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡକ୍ଟର ଦେବାଶିଷ ଦାସ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।